ଜୟ ଜଗନ୍ନାଥ ସାଙ୍ଗମାନେ ଚାଲନ୍ତୁ ଜାଣିବା ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ପେଟ୍ରୋଲ ପମ୍ପରେ ଗାଡ଼ି ପ୍ରଦୂଷଣର ଯାଞ୍ଚର ନିୟମ। ନୂଆ ବର୍ଷଠୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିପାରିବ ନାହିଁ ପେଟ୍ରୋଲ କିମ୍ବା ଡିଜେଲ। ପେଟ୍ରୋଲ ଡିଜେଲ ସଂଘ ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ପରିବହନ କମିଶନ ବୈଠକରେ ଏହା ନିଷ୍ପତ୍ତି ନେଇଛନ୍ତି। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିପାରିବ ନାହିଁ ପେଟ୍ରୋଲ କିମ୍ବା ଡିଜେଲ। ଏହା ଦିଲ୍ଲୀ ପରେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। ପିୟୁଷ ସାର୍ଟିଫିକେଟ୍ ନଥିଲେ ଲୋକମାନଙ୍କୁ ସଚେତନତା କରାଯାଉଛି ଯେ ଆପଣମାନେ ଯଥାଶୀଘ୍ର ଜାନୁଆରୀ 1 ତାରିଖ ସୁଦ୍ଧା ପିୟୁଷ ସାର୍ଟିଫିକେଟ୍ ବନେଇ ସାରିବେ। ଜାନୁଆରୀ 1ରୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଉଛି, ତେଣୁ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଏହା ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଏହାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଗୁଡ଼ିକ ହେଉଛି ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ହେବ। ପ୍ରଦୂଷଣ ପ୍ରମାଣପତ୍ର କମାଇବା ପାଇଁ ଲୋକମାନଙ୍କୁ ମିଳିବ ସମୟ। ପ୍ରଥମ ଥର ପାଇଁ ପିୟୁଷ ଚାଲାଣ କାଟିଲେ ତାଙ୍କୁ ଛାଡ଼ କରାଯିବ। ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।